ପିଲାମାନେ, ଆଜି ମୁଁ ତୁମକୁ କିପରି ଭଗ୍ନାଂଶକୁ ସମହରରେ ପ୍ରକାଶ କରାଯାଏ ତାହା ମୁଁ ତୁମକୁ ଶିଖେଇବି। ସମହର ଭଗ୍ନାଂଶ କିପରି ସମହର ଭଗ୍ନାଂଶ ଆମେ କରିବା। ମନେକର ଅଛି ଗୋଟେ 1/2 ଆଉ ଗୋଟେ ହେଉଛି 3/5। ଆକୁ କିପରି ଆମେ ସମହର କରିବା? ପ୍ରଥମେ ଆର କ'ଣ ହର କେତେ? 1/2 ଭଗ୍ନାଂଶର ହର କେତେ? 2। 3/5ର ହର କିଏ? 5। ପ୍ରଥମେ ଆମେ 2 ଆଉ 5ର ଲସାଗୁ ବାହାର କରିବା। 2 5ର ଲସାଗୁ। ଆଚ୍ଛା ପିଲାମାନେ, ସମସ୍ତେ ଲସାଗୁ ବାହାର କରିପାରିବ? ଲସାଗୁ ହେଉଛି କେତେ? 2 5, ଆଉ କୌଣସି ଦ୍ୱାରା ଛିଡ଼ିବନି, ସିଏ ହେଉଛି କ'ଣ? 1 ଦ୍ୱାରା ଛିଡ଼ିବ। ତେଣୁ ଏହାର ଲସାଗୁ ହେବ 10। ବୁଝିହେଲା? ତାପରେ ଦେଖିବା 1/2କୁ କିପରି ଆମେ ସମହରରେ ପ୍ରକାଶ କରିବା। ପ୍ରଥମେ ଦେଖିବା, ଆଚ୍ଛା 2, ଆମେ 2କୁ ଲସାଗୁ ଅଛି ଆମର କେତେ? 10। ସମହରରେ ପ୍ରକାଶ କରିବାକୁ ହେଲେ ଆମେ 2ରେ କେତେ ଗୁଣିଲେ ଆମର 10 ହେବ? 2ରେ ଆମର କେତେ ଗୁଣିବା? 2 ଗୁଣନ 5, ସେ ସମାନ ହେଇଯିବ 10। ଆଚ୍ଛା, ଆମେ ଯଦି ତଳେ 5 ଗୁଣିଲେ ତାର ଉପରେ ମଧ୍ୟ, ଆମେ ଜାଣିଛନ୍ତି ତଳେ ଯେତିକି ଗୁଣିବା ଉପରେ ମଧ୍ୟ ସେତିକି ଗୁଣିବା। ତାହେଲେ ଏଟାକେ 5 କେ 5, ଏଟା ହେଲା 5 ଦୁନେ 10 ହେଇଗଲା। ସେମିତି ଦେଖ, 3/5ଟାକୁ ଆମେ କେମିତି ସମହରରେ ପ୍ରକାଶ କରିବା, ବୁଝିପାରିଲ? ଆଚ୍ଛା, ଏଟା କେମିତି କରିବା? 5 ଅଛି, 5କୁ ଆମେ କ'ଣ କରିବା? ହରଟାକୁ 10 କରିବା। ତାହେଲେ 5ରେ କେତେ ଗୁଣେ 10 ହେବ? କେତେ ଗୁଣେ? 5ରେ 2 ଗୁଣେ 10 ହେଇଯିବ। ଯଦି ଆମେ ତଳେ 2 ଗୁଣିବା, ଉପରେ ମଧ୍ୟ କେତେ ଗୁଣିବା? ସେଇ 2 ବି ଗୁଣିବା। 3 ଗୁଣ 2 ହେଇଗଲା। ତାହେଲେ 3 ଦୁନେ କେତେ? 6 ହେଇଗଲା। ଆଉ ଏପଟେ ଆମର କ'ଣ ହର ହେଇଗଲା? 10। ଦେଖନି ପିଲାମାନେ, ଏଠି 10 ହେଲା ନା, ଏଠି 10 ହେଲା ନା? ଆଚ୍ଛା, ଆମର 1/2 ଯେଉଁ ରହିଲା କି 3/5 ଯେଉଁ ଭଗ୍ନାଂଶ ରହିଲା, ତାର ହର ବର୍ତ୍ତମାନ ସମାନ ହେଇଗଲା ନା? ଏଠି ବି 10 ହେଇଗଲା, ଏଠି ମଧ୍ୟ 10 ହେଇଗଲା। ଜାଣିପାରିଲ? ଆଚ୍ଛା ପିଲାମାନେ, ସେମିତି ଆଉ ଗୋଟେ ଦେଖିବା, 3/7, ଆଉ କ'ଣ ନେବା? 4/11। ଏଇଟାକୁ କେମିତି ଆମେ ସମହରରେ ପ୍ରକାଶ କରିବା? ଦେଖ, ବର୍ତ୍ତମାନ 7 ଆଉ 11 ହେଇଗଲା ନାଇଁ କି? 7 ଆଉ 11 ହେଇଗଲା। 7 11, 3/7 ଭଗ୍ନାଂଶର ହର ହେଲା 7, 4/11 ଭଗ୍ନ ସଂଖ୍ୟାର ହର ହେଲା 11। ବର୍ତ୍ତମାନ ଭିନ୍ନ ଭିନ୍ନ ହେଇଯାଇଛି ହର, ତାକୁ ଆମେ କିପରି ସମହରରେ ପ୍ରକାଶ କରିବା? ପ୍ରଥମେ 7 ଓ 11ର କ'ଣ କରିବା? ଲସାଗୁ ନେବା। 7 ଆଉ 11ର ଲସାଗୁ କେତେ ହେବ? 7 ଆଉ 11 କାହା ଦ୍ୱାରା ଛିଡ଼ିବନି, ତେଣୁ ଆର ଲସାଗୁ ହେବ 77। ବୁଝିପାରିଲ? ସେମିତି 3/7 ହେଇଗଲା, ତାକୁ କ'ଣ କରିବା? 7ରେ କେତେ ଗୁଣରେ 77 ହେବ? 7 ଗୁଣନ 11 ନୁହେଁ କି? ଆଚ୍ଛା, ଯଦି ଆମେ ତଳେ 11 ଗୁଣିଲେ ଉପରେ ମଧ୍ୟ 11 ଗୁଣିବା। 3 ଗୁଣରେ 11 ହେଇଗଲା। 11 ତିରି କେତେ ହେଲା? 33 ହେଇଗଲା। ଏପଟରେ କେତେ ହେଲା? 11 ସତା 77 ହେଇଗଲା। ସେମିତି ଦେଖ, 4/11, ତାକୁ ଆମେ ସେମିତି ସମହରରେ କରିବା। ହର 77 ଅଛି, ଆମର ବି ଲସାଗୁ ଏଠି 77 ଅଛି। ବର୍ତ୍ତମାନ ତାକୁ କିପରି କରିବା? 11ରେ କେତେ ଗୁଣିଲେ ଆମର 77 ହେବ? 11 ଗୁଣନ 7 ନୁହେଁ କି? ଯଦି ତଳେ ବି 7 ଗୁଣିଲେ ଉପରେ ମଧ୍ୟ କେତେ ଗୁଣିବା? 7 ଗୁଣିବା। ତାହେଲେ 4 ଶତା କେତେ ବା 7 କେତେ? 28 ହେଇଗଲା। 11 ଶତା 77। ଦେଖନି ପିଲାମାନେ, ଏଠି ରହିଥିଲା ଆମର 3/7, ଏଠି ରହିଥିଲା 4/11, କିନ୍ତୁ ବର୍ତ୍ତମାନ ଆମେ ସମହରରେ ପ୍ରକାଶ କରିଦେଲେ ନା, ଆର ହେଇଗଲା ହର କେତେ? 77 ହେଇଗଲା। ଆର ମଧ୍ୟ 77 ହେଇଗଲା। ବର୍ତ୍ତମାନ ଜାଣିପାରିଲ ନା 77 କେମିତି? ସେମିତି ତମେ ଘରେ 2/5, 3/15 ଏଇଟା କରିବ। ଆଉ ଗୋଟେ ରହିଲା 7/9, ଆଉ ଗୋଟେ ରହିଲା 3/18। ଏଇ ଦୁଇଟା କରିବ। ଯଦି ନହେଲା କମେଣ୍ଟ ବକ୍ସରେ ମୋତେ ଜଣେଇବ। ଯଦି ନ କରିପାରିଲ ତାହେଲେ ମୁଁ ତୁମକୁ ନେକ୍ସଟ ଭିଡ଼ିଓରେ କହିଦେବି। ଧନ୍ୟବାଦ।